जासा पद्मासनस्थां विपुलकटितटी पद्मपत्रायताख्यी गम्भीरावर्तनाभीस्तनभरणमितां शुभ्रवस्त्रोतरीयां लक्ष्मीदेव्ये गजेन्द्रे मणिगणखचिते सनापिता पिता हेम कुंभे नित्यासा पद्मस्ता बसतु मम गृह सर्वंगजुगुता माँ को प्रणाम जास पदमासनस्था जहा पद्मालया जीए सही पुराणर कथा ପୂର୍ବରୁ ଆମେ ଆଲୋଚନା କରୁଥିଲେ ଇଏ ଜଗତର ସୃଷ୍ଟି କେମିତି ହେଲା ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ ପାର୍ବତୀ ମନ ଦେଇ ଶୁଣୁଛନ୍ତି ସପତ ପାତାଳ ଏବଂ ଭୂଲୋକ ଆଦି ସପତ ଲୋକ ଏହିଭଳି ଭାବରେ ଚଉଦ ଭୁବନ ପାଟଣା ସରବ ତୋହର ଚେ ଚଉଦ ଭୁବନ ତଳେ ସାତ ଉପରେ ସାତ ଭଗବାନ ସୁନ୍ଦର ଭାବରେ ଭଗବତୀଙ୍କର ଶକ୍ତିରେ ୟାକୁ ନିର୍ମାଣ କରିଛନ୍ତି ଯାହାକୁ କୁହାଯାଇଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ସାତଟି ଦୀପ ଜମ୍ବୁ ଦ୍ୱୀପ ପ୍ରକ୍ଷ ଦ୍ୱୀପ ଶାଳମଳି ଦ୍ୱୀପ ପୁଷ୍କର ଦ୍ୱୀପ କ୍ରଞ୍ଚ ଦ୍ୱୀପ ଏଇଭଳି ଭାବରେ ସପ୍ତ ଦୀପ ସପ୍ତ ସିନ୍ଧୁ ଇତ୍ୟାଦି ଭଗବାନ ସୁନ୍ଦର ଭାବରେ ନିର୍ମାଣ କରି ଇଏ ପୃଥିବୀର ପୃଥିବୀ ପୃଷ୍ଠରେ ଯାହାକି ଯେତେବେଳେ ଭଗବାନ ସ୍ୱତନ୍ତ୍ର ଭାବରେ ଏହାକୁ ନିର୍ମାଣ କଲେ ସେହି ନିର୍ମାଣର କଥାକୁ ମଧ୍ୟ ମହାଲକ୍ଷ୍ମୀ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଇଏ ଜୀବସୃଷ୍ଟି କେମିତି ହେଲା ଇଏ ହେଉଛନ୍ତି ସପ୍ତ ଲୋକ କିଭଳି ଭାବରେ ହେଲେ ପଚାରନ୍ତି ହୈମବତୀ ଶୁଣ ପ୍ରାଣେ ସ୍ୱର ଭଗବତୀ ମା' ପାର୍ବତୀ ପଚାରୁଛନ୍ତି ଭଗବାନ ଶଙ୍କରଙ୍କୁ ସରଜନା ହେଲା ସୃଷ୍ଟି କେମନ୍ତ ପ୍ରକାର କିଭଳି ଭାବରେ ଇଏ ସୃଷ୍ଟି ମହାପ୍ରଭୁ ନିର୍ମାଣ ହେଲା ଆପଣ ଟିକେ ବିସ୍ତାର କରି କୁହନ୍ତୁ ଭଗବାନ ଶଙ୍କର ସୁନ୍ଦର ଭାବରେ କେଉଁ ପରି ଜୀବ ସୃଷ୍ଟି ହେଲା ଏ ଜେ ଶୁଣିବି ସେ ଇଚ୍ଛା ସବୁ ଶ୍ରଦ୍ଧାବଳି ଅଛି ଚିତେ ଭଗବତୀ ପାର୍ବତୀ କହୁଛନ୍ତି ମୋର ଚିତ୍ତରେ ଶ୍ରଦ୍ଧା ବଳିଛି ଆହୁରି ଆପଣ କୁହନ୍ତୁ ଏ କିଭଳି ଭାବରେ ଇଏ ସଂସାର ତିଆରି ହେଲା ଏଇଭଳି ଭାବରେ ଭଗବାନ ଶଙ୍କର କହିଲେ ଶୁଣିଲା ପରେ କହୁଛନ୍ତି ବ୍ରହ୍ମ ତେଜୁ ବ୍ରହ୍ମାଙ୍କର ହୋଇଲା ଜନମ ଆଦେଶରେ ତାଙ୍କୁ ପୃଥ୍ୱୀ କର ତୁ ସୃଜନ ନାରାୟଣଙ୍କ ଠାରୁ ଯିଏ ପରମ ବ୍ରହ୍ମ ପରମ ବ୍ରହ୍ମଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ ହେଲା ଏବଂ ତାଙ୍କୁ ଇଏ ସୃଷ୍ଟି ତିଆରି କରିବା ପାଇଁ ନିର୍ଦ୍ଦିଷ୍ଟ ଦେଇଛନ୍ତି କନ୍ଦର୍ପସ ମାନ ଜାତି ଦ୍ୱିତୀୟ কুমৰ বিষ্ণু বুলি নাম হেলে পালনে সংসাৰ তৃতিয়পুত্ৰ নাম দে তৰ এই প্ৰথমে সৃষ্টি কলে তৰ সেইযোৰ সংযুতি ভগৱান ব্ৰহ্ম ब्रह्म ठी नारायण नारायण ठी ब्रह्मा, ब्रह्मा विष्णू महेश्वर ये जगत आस्ते आस्ते सृष्टि एवं सृष्टी होईल एवारायण बोलतू हाही भीत ना भी देशु पद्म वृक्ष कले जात नारायण थार गोटी पद्म वृक्षटी जात होईला ସେଇ ବୃକ୍ଷରୁ ହେଉଛନ୍ତି ଆସ୍ତେ ଆସ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇତ୍ୟାଦି ସବୁ ହେଉଛନ୍ତି ଜାତ ହୋଇ ଅନ୍ତର ହୋଇଲେ ବ୍ରହ୍ମା ଧ୍ୟାନେନିମ ଗଣ ଦକ୍ଷ ଅଜ୍ଞରୁ ପୁତ୍ରେକ ହୋଇଲା ଜନମ ଯେତେବେଳେ ବ୍ରହ୍ମା ଧ୍ୟାନରତ ଅଛନ୍ତି ଦକ୍ଷ ଅଙ୍ଗରୁ ଗୋଟିଏ ପୁତ୍ର ଜନ୍ମ ହେଲା ଯାହାର ନାମ ହେଉଛନ୍ତି ଦକ୍ଷ ଅର୍ଥାତ୍ ଦକ୍ଷ ପ୍ରଜାପତି ବୋଲି ମଧ୍ୟ ତାଙ୍କୁ କୁହାଯାଏ ସକଳ ଗୁଣରେ ସେ ହୁ ଅଟେ ପାରଙ୍ଗମ ଦକ୍ଷ ପ୍ରଜାପତି ବୋଲି ଦେଲେ ତାର ନାମ ବାମ ଅଙ୍ଗୁଷ୍ଠିରୁ ଜାତ କଲେ ଏକ ନାରୀ ବୋଇଲେ ପୃଥିବୀ ସର୍ଜ ଦୁହେଁ ଯତ୍ନ କରି ଏହିଭଳି ଭାବରେ ବାମ ଅଙ୍ଗରୁ ଗୋଟିଏ ନାରୀ କି ଜାତ କରି ସ୍ୱତନ୍ତ୍ର ଭାବରେ ଦକ୍ଷ ପ୍ରଜାପତି ଇଏ ସୃଷ୍ଟି ହେଉଛନ୍ତି ସର୍ଜନା କରାଯିବ ଜୀବ ସୃଷ୍ଟି ହେବେ ବହୁତ ହେଉଛନ୍ତି ଇଏ ବିଷଦ କଥା ପ୍ରକାରର କଥା ତେଣୁ ଏହିଭଳି ଭାବରେ ଚାରିବେଦ ଚାରିଜାତ ଅନ୍ତେଚ ତୁର୍ମୁଖ ଭଗବାନ ଚତୁର୍ମୁଖ ବ୍ରହ୍ମା ଚାରିବେଦ ଉଚ୍ଚାରଣ କରି ब्राह्मण से मुखमासी बाहू राज्यकृत उरुतद वैश्य हदेभ्या गुम सुद्रमजायत जहाँ वेदगत विधान अनुसार अच्छाभव स्वतंत्र भाव ओंका जहाँ को कह जाए से परम ब्रह्म के ये जगत रीव जगत संपूर्ण भाव में सृष्टि यू कथा गुड़िकाए ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷ ଏବଂ ନାରଦଙ୍କର ବିବାହ ଏତଦ୍ ବ୍ୟତୀତ ସୁନ୍ଦର ଭାବରେ ଜଗତ ସୃଷ୍ଟିର କଥା ଦକ୍ଷ ପ୍ରଜାପତିଙ୍କର ଲକ୍ଷ୍ମୀ ନାରାୟଣଙ୍କୁ ବନ୍ଦନା କରି ଯିଏକି ଦକ୍ଷ ସବୁଥିରେ ଦକ୍ଷ ସେ ଦୃଷ୍ଟିରୁ କାମ ଦକ୍ଷ ପୁତ୍ରଗଣ ସହ ତ୍ରିଭୁବନ ନିମନ୍ତ୍ରଣ ତ୍ରିଭୁବନବାସୀଙ୍କ ଯେଉଁ ହେଉଛନ୍ତି ଗୋଟିଏ ଯାହାକି ପୁଣ୍ୟଯଜ୍ଞର ଆୟୋଜନ କରାଯାଇଛି କାରଣ ଦକ୍ଷ ପ୍ରଜାପତି ସ୍ୱତନ୍ତ୍ର ଭାବରେ ଏଭଳି ଗୋଟିଏ ଯଜ୍ଞ କଲେ ଯେଉଁ ଯଜ୍ଞରେ ମର୍ତ୍ତ୍ୟପୁରରେ ଯାହାକି ହେଉଛନ୍ତି ଯେଉଁ ସବୁ ଦେବତାମାନେ ଏତତ ବ୍ୟତୀତ ଋଷିମାନେ ସମସ୍ତ ଏକାକାର ହୋଇ ମହାପ୍ରଭୁଙ୍କର ପାସରେ ଗୋଟିଏ ଯଜ୍ଞର ଆୟୋଜନ କରାଯାଇଛି ବିଷଦ ଭାବରେ ସ୍ୱତନ୍ତ୍ର ଇଏ ଜଗତ ସୃଷ୍ଟି ପରେ କାରଣ ସବୁଗୁଡ଼ିକ ଯଜ୍ଞରୁ ହିଁ ସୃଷ୍ଟି ତେଣୁ ଯଜ୍ଞଙ୍କୁ ପ୍ରାଧାନ୍ୟତା ଦେଇ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞ କରିବା ପାଇଁ ବ୍ୟବସ୍ଥା କଲେ ପ୍ରଥମରେ ଆଦିବ୍ରହ୍ମାଙ୍କୁ ବିଷ୍ଣୁଙ୍କୁ ହେଉଛନ୍ତି ସ୍ତବ କରାଗଲା କାରଣ ଆଦି ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ସ୍ତବ ନ ଆସିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସିଦ୍ଧ ହୁଏ ନାହିଁ ସେଥିପାଇଁ ଏ ପୁରାଣରେ ସ୍ୱତନ୍ତ୍ର ଭାବରେ ବିଷ୍ଣୁଙ୍କର ପ୍ରାଧାନ୍ୟତା ଭଲ ଭାବରେ ରହିଛି ସେ ଦୃଷ୍ଟିରୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଆମେ ସେଇ କଥା ଆଲୋଚନା କରିବା ଜୟ ହେ ଶାରଦା କାନ୍ତ ତୁଳସୀ ବଲ୍ଲଭ ଜୟ ଲକ୍ଷ୍ମୀ ପ୍ରାଣପତି ଜୟ ପଦ୍ମନାଭ ପୁରୁଷୋତ୍ତମ ଗୋବିନ୍ଦ ପର୍ଣ୍ଣଙ୍ଗ ଆସନ ଶଙ୍ଖ ଚକ୍ର ପଦ୍ମଧାରୀ ଗରୁଡ଼ ବାହାନ ସୃଷ୍ଟି ସର୍ଜନା ସରିଗଲା ପରେ ସୁନ୍ଦର ଭାବରେ ଏ ସୃଷ୍ଟି ରକ୍ଷା ହେବ କେମିତି ଏଠି କ'ଣ ହେବ ଏହି କଥାକୁ ଚିନ୍ତା କରି ସୁନ୍ଦର ଭାବରେ ଦେବତାମାନେ ବିଷ୍ଣୁଙ୍କୁ ସ୍ତବ କରିଛନ୍ତି ଆଦି ବ୍ରହ୍ମା ସ୍ୱତନ୍ତ୍ର ଭାବରେ ବିଷ୍ଣୁଙ୍କୁ ସ୍ତବ କଲେ ଏହିପରି ସ୍ତୁତି କରି ବ୍ରହ୍ମା କହିଲେ ଧ୍ୟାନ ବୈକୁଣ୍ଠପୁରରେ ତା ଜାଣିଲେ ନା ରାୟଣ ଯେତେବେଳେ ସେଇ ଦକ୍ଷ ପ୍ରଜାପତି ସ୍ୱତନ୍ତ୍ର ଭାବରେ ଯଜ୍ଞ କରିବା ପାଇଁ ଆଦି ବ୍ରହ୍ମାଙ୍କୁ ଡାକି ସୁନ୍ଦର ଭାବରେ ବିଷ୍ଣୁଙ୍କୁ ସ୍ତବ କରେଇ କେମିତି ଭଗବାନ ବିଷ୍ଣୁ ଆସିବେ ଏବଂ ଯଜ୍ଞଟିଏ ହେବ ମର୍ତ୍ତ୍ୟପୁର ରକ୍ଷା ହେବ ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରୁଛନ୍ତି ଗରୁଡ଼ ପୃଷ୍ଠରେ ଦେବ ଆରୋହଣ କଲେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆରୋହଣ କରି ପ୍ରଭାବତୀ କଟକ ଯେଉଁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସେହି କଟକରେ ଆୟୋଜନ କରାଯାଇଛି ତା ପୂର୍ବରୁ ଋଷିମୁନିମାନେ ପହଞ୍ଚିଛନ୍ତି ଜଗତ ସୃଜନା ସରିଯାଇଛି ପୁରାଣର କଥା ଏଇଠା ପର୍ଯ୍ୟନ୍ତ ଆମେମାନେ ଶ୍ରବଣ କରୁଛେ ଗରୁଡ଼ ପୃଷ୍ଠରେ ଭଗବାନ ନାରାୟଣ ସେଇ ପ୍ରଭାବତୀପୁରରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ଇଏ ଦକ୍ଷ ଯଜ୍ଞ ବର୍ଣ୍ଣନ ଯାହାକି ସେଠି କ'ଣ ହେଉଛନ୍ତି ଦକ୍ଷକର ଯଜ୍ଞ କେମିତି ହେଉଛି ଏବଂ ସେ ଯଜ୍ଞ କ'ଣ ହେବ ଏଇସବୁ ବ୍ୟବସ୍ଥା ଚାଲିଛି ଦକ୍ଷ ବ୍ରହ୍ମା ଯଜ୍ଞଶାଳେ ସର୍ବ ଋଷି ଗଣ ବିଧା ତାଙ୍କ ସହିତରେ ମନ୍ତ୍ର ଉଚ୍ଚାରଣ ବ୍ରହ୍ମାଙ୍କ ସହିତ ବିଷ୍ଣୁ ଆସିକିରି ପହଞ୍ଚିଛନ୍ତି ଋଷିମାନେ ଆସିଛନ୍ତି ପ୍ରଭାବତୀପୁର ମହାନ ସ୍ଥାନ ଦକ୍ଷ ପ୍ରଜାପତି ଯଜ୍ଞଟି ହେଉଛନ୍ତି ଆରମ୍ଭ କରିସାରିଲେଣି ତେଣୁ ଯଜ୍ଞଟି ଯେତେବେଳେ ଚାଲିଛି ଯଜ୍ଞ ହେଉଛନ୍ତି ଏ ସଂସାରରେ ମୂଳ ତାର କାରଣ ସବୁ ଯଜ୍ଞରୁ ଜାତ ଏଥିପାଇଁ ଯଜ୍ଞ ହେଉଛନ୍ତି ଆମ ସଂସ୍କୃତିର ଗୋଟିଏ ମହାନ ଅଙ୍ଗ ତେଣୁ ଜଗତରେ ଯାହା ବି ଆମେ ହେଉଛନ୍ତି ସିଦ୍ଧି କରିବାକୁ ଚାହିଁବା ତାହା ଯଜ୍ଞ ମାଧ୍ୟମରେ ହିଁ ସିଦ୍ଧି ହୁଏ ସେଥିପାଇଁ ଦେବତାମାନେ ମଧ୍ୟ ପ୍ରତ୍ୟେକ ଯୁଗରେ ଯଜ୍ଞ ସବୁ କରିଛନ୍ତି ସେହିଭଳି ଭାବରେ ଦକ୍ଷ ପ୍ରଜାପତି ଗୋଟିଏ ସୁନ୍ଦର ଯଜ୍ଞର ଆୟୋଜନ କଲେ ଚତୁର୍ମୁଖ ବ୍ରହ୍ମା ଋକୁବେଦକୁ ପଢ଼ୁଛନ୍ତି ସାମବେଦ ଉଚ୍ଚାରଣ କଲେ यजुर्वेद उच्चारण आरंभ गर्ु्ञ आरम्भले जहा अुरोपणु स्वतन्त्र भावना यज्ञ साला स्वतन्त्र भावर प्रत्येक देवता मे जौँ स्थान कथा भैरव रैरवे भैरवको स्थान नाग नाग अन्ति नगान नागस्थान अहिले एवम् जहाँको प्रत्येक देवता मे दिग मिगर सबै बसिथा ऋषिमुनि तर स्थानले बसिथा प्रत्येक समस्त को निमंत्रण समस्तमन्त्री ଯଜ୍ଞଟି ଯେତେବେଳେ ଆରମ୍ଭ ହେଲା କେବଳ ଯାହାକି ଏତେ ଗୁଡ଼ିଏ ଯଜ୍ଞ ବ୍ୟବସ୍ଥା ହେଇଛି ପ୍ରତ୍ୟେକ ଦେବତାଙ୍କୁ ମଧ୍ୟ ହେଉଛନ୍ତି ନିମନ୍ତ୍ରଣ ହୋଇଛି ଆସ୍ତେ ଆସ୍ତେ ସମସ୍ତେ ପହଞ୍ଚିଲେ ପ୍ରଭାବତୀପୁର କଟକରେ ତା ଭିତରେ ଗୋଟିଏ ବ୍ୟତିକ୍ରମ ଅଛି ଯାହାକି ଭଗବାନ ଶଙ୍କରଙ୍କୁ ଡକରା ହୋଇନି ସେଇ କଥା ପାର୍ବତୀଙ୍କୁ କହୁଛନ୍ତି ଭଗବାନ ଶଙ୍କର ଲକ୍ଷ୍ମୀପୁରାଣ ମାଧ୍ୟମରେ କହିଲେ ହେଉଛି କ'ଣ ନା ସେ ପୂର୍ବ କାଳରେ ଏହା ହେଇଥିଲା ତୁମର ତା ଆଉ ଗୋଚର ନାହିଁ তুমে আউ তা মনে রক্ষি নাহ তে এই কথা কু শাস্ত্রকার উচ্ছন যা কি স্বতন্ত্র ভাব মহাপ্রভুকর এ যে যক্ষযজ্ঞ চালছি সেই অবস্থার কথা শঙ্কর কহতি প্রিয় মন দে শুণ এথু অন্তে ঘটিল যে মান ଶଙ୍କର କହୁଛନ୍ତି ଭଗବତୀ ପାର୍ବତୀ କ'ଣ ସବୁ ହେଉଛି ଘଟିଥିଲା ତୁମ୍ଭେ ଦେବୀ ସେ ଜନମେ ପର୍ବତ ଶିଖରେ ବସିଥିଲ ଦେବକନ୍ୟା ଗଲେ ସେ ବାଟରେ ଦେବତାମାନେ ସବୁ ସେଇପଟରେ ଗଲେ ତୁମେ ବି ସେଠି ବସିଥିଲ କିନ୍ତୁ ଇ ଯେଉଁ ଯଜ୍ଞଟି ଆୟୋଜନ ହୋଇଛି ସେ ଯଜ୍ଞରେ ସମସ୍ତଙ୍କୁ ଡକରା ଯାଇଛି ତେଣୁ କେବଳ ଭଗବାନ ଶିବଙ୍କୁ ଡକରା ନାହିଁ ତେଣୁ ଏହି କଥାକୁ ଯେତେବେଳେ ପାର୍ବତୀ ଶୁଣିଲେ ସେଇ କଥା ଉପକଥନ ଚାଲିଛି ତେଣୁ ପାର୍ବତୀ କହୁଛନ୍ତି କହିଲେ ଏହା ଶୁଣିନ ପାର୍ବତୀ ବିକଳିଲେ ପାର୍ବତୀ ବିକଳ ହେଉଛନ୍ତି ଈଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ ଯାଉଅଛୁ ତେଣୁ ଆମ୍ଭେ ଏହି ଯଜ୍ଞ ଭାବେ ପାର୍ବତୀ କହୁଛନ୍ତି କହିଲେ ଯଦି ଚ ଡକରା ନାହିଁ ତଥାପି ମୁଁ ଟିକେ ସେ ଯଜ୍ଞକୁ ଯିବି ସେଇ କଥା ଯାହାକି ହେଉଛନ୍ତି ଲକ୍ଷ୍ମୀପୁରାଣରେ ସୁନ୍ଦର ଭାବରେ ଶିବ ପାର୍ବତୀ ସମ୍ବାଦ ମାଧ୍ୟମରେ କଥୋପକଥନ ଚାଲିଛି ଭଗବାନ ଶଙ୍କର କହୁଛନ୍ତି ଉଚ୍ଛ ନ ହୁଅ ମନ ମୋର ଯିଏ ଭଗବାନ ଶଙ୍କରଙ୍କୁ ପାର୍ବତୀ କହିଲେ କହିଲେ କଥା ହେଉଛି କ'ଣ କି ଯେହେତୁ ପିତା ଗୋଟିଏ ଯଜ୍ଞ କରୁଛନ୍ତି ଏତେ ଗୁଡ଼ିଏ ଆୟୋଜନ ହୋଇଛି ଦେବତାମାନେ ଆସିଛନ୍ତି ବ୍ରହ୍ମା ଆସିଛନ୍ତି ବିଷ୍ଣୁ ଆସିଛନ୍ତି ଋଷିମୁନିମାନେ ଅଛନ୍ତି ତେଣୁ ଉଚ୍ଛ ନ ହୁଅ ମନ ମୋର ଯିବା ପାଇଁ ଦୂତ ଆସିବାରେ ଯେ ବିଳମ୍ବ ଅଛି ହୋଇ ଶିବ କହିଲେ ସମସ୍ତିଙ୍କୁ ତ ଡାକିଛନ୍ତି ଆମକୁ କାହିଁ ଡାକିଲେନି ପାର୍ବତୀ କହୁଛନ୍ତି କ'ଣ କି ବୋଧହୁଏ ବୋଧେ ବିଳମ୍ବ ହୋଇଯାଇଛି ପିତାଙ୍କର ନିଶ୍ଚିତ ବୋଧେ ଖବର ପୁଣି ଆସିବ ଏମିତି ହେଉଛନ୍ତି ରହି ରହି ନିଶସ୍ୱର ଯେତେବେଳେ ହେଲେ ପାର୍ବତୀ କହିଲେ ଆଉ ମୁଁ ରହିପାରିବିନି ମୁଁ ଟିକିଏ ସେ ଯଜ୍ଞ ସ୍ଥାନ ଯାଇ ନିଶ୍ଚିତ ଭାବରେ ବୁଲିକିରି ଆସିବି ଏହି ଉଦ୍ଦେଶ୍ୟରେ ଭଗବାନ ଶଙ୍କର ମନା କରୁଛନ୍ତି ପାର୍ବତୀ ଜବରଦସ୍ତି ପୁଣି ହେଉଛନ୍ତି ବାହାରିଲେ ଯଜ୍ଞ ସ୍ଥାନକୁ ତ କାହାକୁ ମନା କରାଯାଏ ନାହିଁ ସେ ଦୃଷ୍ଟିରୁ ଭଗବତୀ ପାର୍ବତୀ ସ୍ୱତନ୍ତ୍ର ଭାବରେ ପିତାଗୃହକୁ ଯାହାକି ହେଉଛନ୍ତି ଯେତେବେଳେ ବାହାରି ପଡ଼ିଛନ୍ତି ଈଶ୍ୱର କହୁଛନ୍ତି ଈଶ୍ୱର ବୋଇଲେ ଛାୟା ଶୁଣ ମୋ ବ বচন আউ অবরণরে জিবার নুহই বিধান যেতবেলে আমুকু বরণ হেইনি আমি কাই সেটি কি জিবা পিতা হই করি জেবে নলড়িলে কার্যে কুহো তুমবে সেঠাবকু জীব কেউ লাজে পিতা হই করি যদি সে আমুকু টিকে লড়িলেনি তাহলে আমি কাই সেটি জিবা

ସେ ସତ୍ୟଟିକୁ କହିଦେଇକିରି ପ୍ରତ୍ୟେକ ସ୍ଥାନରେ ନିଜେ ଖସିଯାଆନ୍ତି କେବଳ ସଂସାରର ଲୀଳାକୁ ଦର୍ଶନ କରନ୍ତି ନାରଦଙ୍କର କାର୍ଯ୍ୟ ହେଉଛି ଏହା ଏ ଦୃଷ୍ଟିରୁ ନାରଦ ପ୍ରଭାବତୀପୁରରେ ଯଜ୍ଞ ଚାଲିବା ଦେଖି ଆସି ଶିବଙ୍କ ପାଖରେ ଆବିର୍ଭାବ ହୋଇଗଲେ ଈଶ୍ୱର ପାର୍ବତୀଙ୍କର କଥୋପକଥନ ଚାଲିଛି ଏହି କଥା ପଢ଼ିଛି ବାପା ଯଜ୍ଞ କରୁଛନ୍ତି ଯଜ୍ଞକୁ ଡକରା ହୋଇନାହିଁ ଝିଅକୁ ତେଣୁ ପାର୍ବତୀ କିଏ କହୁଛନ୍ତି ଶଙ୍କରଙ୍କୁ ଯଦି ନ ଡାକିଛନ୍ତି ତଥାପି ଯିବା ଏହି ଭାବରେ ଈଶ୍ୱରଙ୍କ ପାଦ ତଳେ କଲେ ନମସ୍କାର ଉଠାଇଣ କଲ୍ୟାଣ କରନ୍ତେ ଦେ ବର ସ୍ୱତନ୍ତ୍ର ଭାବରେ ଯେତେବେଳେ ନାରଦ ପହଞ୍ଚିଗଲେ ଭଗବାନ ଶଙ୍କରଙ୍କୁ ମୁଣ୍ଡିଆଟିଏ ମାରି ସୁନ୍ଦର ଭାବରେ କହିଲେ ଭାବୁଛନ୍ତି ହସହସ ହୋଇ ତ୍ରିଲୋଚନଙ୍କୁ ସୁନ୍ଦର ଭାବରେ ପଚାରିଲେ ଭଗବାନ ତ୍ରିଲୋଚନ ନାରଦ କୁଆଡ଼େ ଯାଇଥିଲ कण हालचाल संसार ना कथा हवती कण की प्रभावती पुर को पुरुली दक्ष प्रजापती विराट यज्ञ यज्ञर होऊन आयोजन करु देवता देखील कुठं आता देखील नाही आम्ही देखील पळई आसली नारद ए कथा जे कहले त्या परवर्ती पर्यंत दक्ष प्रजापती स्वतंत्र भाव भारत सी भी अंत ब्रह्मा विष्णु अंत विष्णू अंत सबगुडिक भगवान शंकर शुणलेे ତେଣୁ ପ୍ରଭାବତୀ ନାମରେ ସେ କଟକଭି ଆଈ ଏକ ମହାଯଜ୍ଞ ସେହି କରୁଛନ୍ତି ତହିଁ ଏ ଯେଉଁ ମହାଯଜ୍ଞଟି ଚାଲିଛି କେବଳ ଆପଣଙ୍କୁ ନ ଦେଖି ମୁଁ ଆସି ପହଞ୍ଚିଲି ଏହି କଥା ଯେତେବେଳେ କହିଛନ୍ତି ସୁନ୍ଦର ଭାବରେ ପାର୍ବତୀ ମଧ୍ୟ ଶୁଣୁଛନ୍ତି ଶଙ୍କର ଭଗବାନ ଶୁଣୁଛନ୍ତି ହେ ଈଶ୍ୱର କେଉଁ ଦୋଷ କଲ ତୁମ୍ଭେ ତାର କାହିଁ ପାଇଁ ନ ବରିଲା ତୁମ୍ଭଙ୍କୁ ସେ ଠାର ନାରଦ ଭଗବାନ ଶଙ୍କରଙ୍କୁ କହିଲେ କହିଲେ ଈଶ୍ୱର ଆପଣ ତ ହେଉଛନ୍ତି ତ୍ରିଜଗତର ମହାନ ଦେବତା କ'ଣ ଆପଣ ଏମିତି କଲେ ଯେ ସେ ଆପଣଙ୍କୁ ବରଣ କଲେ ନାହିଁ ଏ କଥା ଯେତେବେଳେ ପଚାରିଛନ୍ତି ପାର୍ବତୀ ଶୁଣି ନ ରାଗେ ହେଲେ ଜର ଜର କେଉଁ ସ୍ତ୍ରୀ ବା କାହାର ସ୍ୱାମୀର ଦୁର୍ଗୁଣ କଥା ଶୁଣିବ ଯଦି କୌଣସି ସ୍ତ୍ରୀର କୁ ଆଗରେ ତା'ର ସ୍ୱାମୀର ଯାହାକି ହେଉଛନ୍ତି ଦୁର୍ଗୁଣକୁ ପ୍ରକାଶ କରିବ ସେ ସମ୍ଭାଳି ପାରିବ ନାହିଁ ସେ ଦୃଷ୍ଟିରୁ ପାର୍ବତୀ ମଧ୍ୟ ରାଗରେ ଜର୍ଜର ହୋଇ କ୍ରୋଧରେ କମ୍ପିଲା ତାଙ୍କ ଭ୍ରୁଲତା ଅଧର ଥରହର ହୋଇ ପାର୍ବତୀ କେବଳ ହେଉଛନ୍ତି କ୍ରୋଧରେ ଜର୍ଜରିତ ହେଲେ କହୁଛନ୍ତି ମୋତେ ଟିକିଏ ଆଜ୍ଞା ହେଇଯାଉ ଆପଣ ଏଇ କ୍ଷଣି ମୁଁ ସେଠିକୁ ଯିବି ଏଇ କଥା ଯେତେବେଳେ ଶିବଙ୍କ ପାଖରେ ମା' ପାର୍ବତୀ କହିଲେ ପାର୍ବତୀଙ୍କୁ ଶିବ କହୁଛନ୍ତି କାହିଁ ପାଇଁ ଇଏ ଆମକୁ ଡାକି ନାହାନ୍ତି ଆମେ କାହିଁକି ସେ ସ୍ଥାନକୁ ଯିବା କ'ଣ ପାଇଁ ଯିବା ଏଇ କଥୋପକଥନ ମଧ୍ୟରେ ନାରଦ ସ୍ୱତନ୍ତ୍ର ଭାବରେ ଏ ଯେଉଁ କଥୋପକଥନରେ ଯେତେବେଳେ ପାର୍ବତୀ ରାଗି ଯାଇଛନ୍ତି ନାରଦ ହେଉଛନ୍ତି ସେଠି ଆନନ୍ଦ ହୁଅନ୍ତି କାରଣ ଯେତେ ଯୁଆଡ଼େ ଯାହା ଯେତେବେଳେ କୋଳି ଲାଗିବ ନାରଦ ଭାରି ଆନନ୍ଦ ହେବେ ତେଣୁ କାହିଁ ପାଇଁ ନ ବରିଲେ ବୁଝିବି ସ କଳ ପାର୍ବତୀ କହୁଛନ୍ତି କାହିଁକି ସେ ଆମକୁ ଡାକି ନାହାନ୍ତି ମୁଁ ସେଇ କଥା ଯାଇ ପଚାରିବି ଶୀଘ୍ର ଆସି ନ ଭେଟିବି ତୁମ୍ଭ ପାଦ ତଳ ଏଇ କଥା ପଚାରି ପିତାଙ୍କୁ ପୁନର୍ବାର ଆସି ଆପଣଙ୍କ ହେଉଛନ୍ତି ପାଦ ତଳରେ ନିଶ୍ଚିତ ଭାବରେ ସେ ସନ୍ଦେଶ ଦେବି ଏଇଭଳି ଭାବରେ দেখি নারদ যেতে বেড় এই কথা দেখিলে দক্ষ যজ্ঞ নিশ্চিত ভাবে নাশ হব এই কথা কারদ ভাবি কলে এ যজ্ঞ আনার নাহি কারণ কড়িটিকি লগাই গলে এ পাখে জর্জরিত অবস্থা ভগবতীক শঙ্কর ভগবান মধ্য ক্রোধান্বিত তে স্বামী কি ওলগি হয়ে করি মোহা সতী কেশরী উপরে বিজে কলে যাই ଧୀ ଏହି କଥାକୁ ଚିନ୍ତା କରି ଭଗବାନ ଶଙ୍କରଙ୍କୁ ଭକ୍ତିରେ ମୁଣ୍ଡିଆଟିଏ ମାରି ଭଗବତୀ ପାର୍ବତୀ ସୁନ୍ଦର ଭାବରେ ଯାହାକି ହେଉଛନ୍ତି କେଶରୀ କହିଲେ ସିଂହବାହିନୀ ଯାହାଙ୍କର ହେଉଛନ୍ତି କାଲା ଭ୍ରାଭାମ କଟାକ୍ଷେଇ ରରି କୂଳ ଭୟଦାମ ମଉଳି ବଦ୍ଧେନ୍ଦୁରେଖାମ୍ ଶଙ୍ଖମ୍ ଚକ୍ରମ କୃପାଣମ୍ ତ୍ରିଶିଖମ୍ ଅପି କରେଇ ରୁଦୁବହନ୍ତି ତ୍ରିନେତ୍ରାମ୍ ସିଂହ ସ୍କନ୍ଧାଦି ରୂଢ଼ାମ୍ ତ୍ରିଭୁବନ ଅଖିଳମ୍ ତେଜସା ପୂର ଯନ୍ତୀ ଧୁର୍ଗା ଜୟାଖ୍ୟାମ୍ ତ୍ରିଦଶ ପରିଭ୍ରତାମ୍ ସେବିତାମ୍ ସିଦ୍ଧକାମେଇ ସେବିତାମ୍ ସିଦ୍ଧିକ ମା ଭଗବତୀ ଜଗଜନୀ ମା' ପାର୍ବତୀ ଶେଷ ପର୍ଯ୍ୟାୟରେ ସିଂହକୁ ଆମନ୍ତ୍ରଣ କରି ସିଂହ ଉପରେ ଭଗବାନ ଶଙ୍କରଙ୍କୁ ଭକ୍ତିପୂର୍ତ୍ତ ନମ୍ରତାର ସହିତ ପ୍ରଣାମ କରି ଆରମ୍ଭ କଲେ ଯାତ୍ରା ଦକ୍ଷ ଯଜ୍ଞଙ୍କୁ କହିଲେ ଯାଇ ତାକୁ ପଚାରିବି ନିଶ୍ଚିତ ଭାବରେ ସେ ପାଖରେ ନାରଦ ହସୁଛନ୍ତି କହିଲେ ହେଉଛନ୍ତି ନିଶ୍ଚିତ ଭାବରେ ଇଏ ଦକ୍ଷ ଯଜ୍ଞ ବିନାଶର ସମୟ ଆସିଗଲା କାରଣ ଯେତେ ଯେଉଁଠି କଳି ଲାଗିବ ନାରଦ ସବୁ ଭଲ କାମ କରନ୍ତି କିନ୍ତୁ ଯେତେ ଯେଉଁଠି କଳି ଲାଗିବ ନାରଦ ଖୁସି ହେବେ ସେ ଦୃଷ୍ଟିରୁ କହିଲେ ଯାହା ହଉ ଇଏ ଯଜ୍ଞଟି ବିନାଶର ସମୟ ଆସିଗଲା ଏହି କଥାକୁ ଚିନ୍ତା କରି ନାରଦ ସ୍ୱତନ୍ତ୍ର ଭାବରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି बनगिरीमाडि नआ सति देव गणेश प्रभावतीपुर से पर्वती गणे प्रभावतीपुरको भगवती मा को साङ्गले स्वतंत्र तांकर समस्त हौँ भल्लुक महिष ओट यी सब हौँ जो म साङ्गले चढि सैन्यसामन्त सहित ଭଗବତୀ ଯେତେବେଳେ ଯାଉଛନ୍ତି ତାଙ୍କର ମଣ୍ଡି ମଧ୍ୟ ସୈନ୍ୟ ସାମନ୍ତ ଅଛନ୍ତି ତେଣୁ ତାଙ୍କୁ ଧରି ମା' ସୁନ୍ଦର ଭାବରେ ଯେତେବେଳେ ପ୍ରଭାବତୀପୁରରେ ଯାଇ ପହଞ୍ଚିଲେ ତେଣୁ ପ୍ରଭାବତୀପୁରରେ ମା ପହଞ୍ଚୁଛନ୍ତି ଏହି ସମୟର କଥା ଦକ୍ଷକର ଯଜ୍ଞ ଚାଲିଛି ପାର୍ବତୀଙ୍କର ପ୍ରବେଶ ଏବଂ ଏଇଠି ହେଉଛନ୍ତି କ'ଣ ହେଇଛି ନା ଯୋଗୀ ବୋଲି କରି ଜାଗେ ନ କଲେ ବଣ ଆବର ସେ କିମ୍ପାଇନ ଆସିଲେ ସ୍ଥାନ ଦେଖିଲେ କ ବ୍ରହ୍ମା ସହ ସର୍ବ ଋଷି ଗଣ ସେ ମହାଜାଗରେ ପୁରୀ ଅଛନ୍ତି ବସିନ ଏଇଭଳି ଭାବରେ ଯେତେବେଳେ ଭଗବତୀ ମା' ପାର୍ବତୀ ସୁନ୍ଦର ଭାବରେ ସୈନ୍ୟ ସାମନ୍ତ ସହିତ ପ୍ରଭାବତୀପୁରରେ ଯାଇ ପହଞ୍ଚି ଯାଇଛନ୍ତି ହଠାତ୍ ସେଠି ଦେଖିଲେ ଭଗବାନ ବ୍ରହ୍ମା ଅଛନ୍ତି ତାଙ୍କୁ ଯାଇ ପ୍ରଣାମ କଲେ ଭଗବାନ ବ୍ରହ୍ମା ଋଷିମୁନିମାନେ ଆସିଛନ୍ତି ଏବଂ ଚାତୁର୍ପାର୍ଶ୍ଵରେ ଦେବତାମାନେ ବସିଛନ୍ତି ଚନ୍ଦ୍ରକାନ୍ତି ଯିଏକି ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ଧର୍ମପତ୍ନୀ ଚନ୍ଦ୍ରକାନ୍ତି ଦକ୍ଷଙ୍କ ପାଖରେ ବସି ସ୍ୱତନ୍ତ୍ର ଭାବରେ ଆହୁତି ଚାଲିଛି ଦେଖି ନ ପାର୍ବତୀ ଅତି ଆନନ୍ଦ ପିତାମାତାଙ୍କ ଚରଣ ଯାଇ ନ ବନ୍ଦିଲେ ଭଗବତୀ ମା' ଜଗଜନୀ ପାର୍ବତୀ ଯଦି ଚ ରାଗରେ ଯାଇଛନ୍ତି ତଥାପି କୁଳାଚାରକୁ ନିଶ୍ଚିତ ଭାବରେ ସମ୍ମାନ ଦେବା ଏଇଠାରୁ ଆମେ ଗୋଟିଏ ହେଉଛନ୍ତି ଶିକ୍ଷା ନିଶ୍ଚିତ ଭାବରେ ପାଇବା ବେଳେବେଳେ ଯଦି ଚାହୁଁଛନ୍ତି କ୍ରୋଧ ଆସେ କୌଣସି କନ୍ୟାମାନେ ତାଙ୍କର ବାପା ଘର ଉପରେ କ୍ରୋଧ ବି ଥାଏ କୌଣସି ସ୍ଥାନରେ ବି କ୍ରୋଧ ଥାଏ କିନ୍ତୁ ଗୁରୁଜନମାନଙ୍କୁ କେବେ ଅବମାନନା କରିବା ଠିକ ନୁହଁ ତେଣୁ ଗୁରୁଜନମାନଙ୍କୁ ଆମେ ଯେତିକି ହେଉଛନ୍ତି ମାନିବା ନିଶ୍ଚିତ ଭାବରେ ସଂସାରରେ ଆମକୁ ନିଶ୍ଚିତ ହେଉଛନ୍ତି ଭଗବାନଙ୍କର କୃପା ତା ଦ୍ୱାରା ବଢ଼ିବ ସେଥିପାଇଁ ଗୁରୁଜନମାନଙ୍କ ପ୍ରତି ପାର୍ବତୀ ଭଗବତୀ ମଧ୍ୟ ନିଜେ ମାତା ପିତାଙ୍କୁ ପ୍ରଣାମ ପୂର୍ବକ ସ୍ୱତନ୍ତ୍ର ଭାବରେ ପାର୍ବତୀଙ୍କୁ ଯେତେବେଳେ ଦକ୍ଷ ପ୍ରଜାପତି ଦେଖିଲେ କୋମଳ କରି ସେଇ ବଚନ କହିଲେ ଶୁଣ ଆଗୋ ହରରାଣୀ ମୋହର ବନ ଅବରଣେ କିମ୍ପାଇ ଶିଲ ଯଜ୍ଞ ସ୍ଥାନ ଗୋଟିଏ ବ୍ୟତିକ୍ରମ ସୃଷ୍ଟି ହେଲା କାହିଁକି ପାର୍ବତୀ ଯାଇକିରି ମୁଣ୍ଡିଆଟିଏ ମାରୁଛନ୍ତି ଦକ୍ଷ ପ୍ରଜାପତିଙ୍କୁ ବାପାଙ୍କୁ ମାଆଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି ଦକ୍ଷ ପ୍ରଜାପତି ସେ କ'ଣ ହେଇଛି ना अहंकारटा दक्षर बढ़ी विमूढा अहंकार आसी गेले बुद्धिटा विमूढ होई आऊ हो बुद्धी रहेनाही तणु बुद्धिटा भ्रष्ट होईल से दृष्टीर की पार्वती को दक्ष प्रजापति किंवा शुण गो हर राणी म चन अवरणे की आसल यज्ञ स्थान पार्वती कहले कम्तो वरण होईन तुम्ही इज्ञ स्थान कु काही आसल ए कथाटी जतब पार्वती शुणी यही अटे पुण्य स्थान सबु अटे निष्ठा तोर आसवार सबु ହେଲା ଅପ୍ରତିଷ୍ଠା ଭଗବତୀ ଜର୍ଜରିତ ହୋଇଗଲେ ଏଇ ବାକ୍ୟ ଶୁଣିକିରି ଦକ୍ଷ ପ୍ରଜାପତି କହୁଛନ୍ତି ଯେ ତମେ ଆସି ପହଞ୍ଚିଲାରୁ ଇଏ ଅପ୍ରତିଷ୍ଠା ହେଇଗଲା ତେଣୁ କ'ଣ ହେଇଛି ତାର ପରବର୍ତ୍ତୀ କଥା କ'ଣ ଆଗକୁ ହେବ ଆମେ ପ୍ରକୃତ ଏଇ ଆଲୋଚନା କରିବା କ'ଣ ଭଗବାନ ଶଙ୍କର ତାପରେ କ'ଣ କରୁଛନ୍ତି ଭଗବତୀ ପାର୍ବତୀଙ୍କର କ'ଣ ହେଲା ଦକ୍ଷ ପ୍ରଜାପତି ଲାଞ୍ଚନା ଦେବା ଆରମ୍ଭ କରିଛନ୍ତି ଆଜି ତ ସମୟ ହୋଇଯାଇଛି ଆମେ ଏଇଠି ବାଣୀକୁ ବିଶ୍ରାମ ଦେଇ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଜୟ ମାଲକ୍ଷ୍ମୀ ଜୟ ମାଲକ୍ଷ୍ମୀ ଜୟ ମାଲକ୍ଷ୍ମୀ